ନବଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ, ବାର ମାସ ପରେ ଏବେ ବି ବାର ପ୍ରଶ୍ନ। ନବଦାସଙ୍କ ଛାତି ଚିରି ଯାଇଥିବା ଗୁଳି ଗଲା କୁଆଡ଼େ? ମର୍ଡର ପଛର ମୋଟିଭ କ'ଣ? କାହିଁକି ଚୁପ୍, କାହିଁକି ନିରବ ନବଦାସଙ୍କ ପରିବାର ଲୋକ? ଦେଖନ୍ତୁ ମୋ ସହିତ ବିଶେଷ ଉପସ୍ଥାପନା, ନବଦାସ ଗୁଳି ଏକ ବର୍ଷ, ଦିନ ଦୁଇଟାରେ ଅର୍ଗସ୍ରେ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।